ଅନୁଗୁଳ ଜିଲ୍ଲା ପରମାର୍ଥନ ଫାଉଣ୍ଡେସନ ତରଫରୁ ତାଳଚେର ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଳଚେର ଥର୍ମାଲ ଡିଏଭି ସ୍କୁଲ, ଅନନ୍ତ ବିହାର ଡିଏଭି ପବ୍ଲିକ ସ୍କୁଲ, ଜଗନ୍ନାଥ ଡିଏଭି ସ୍କୁଲ, କଳିଙ୍ଗ ଡିଏଭି ସ୍କୁଲ, ଡେରା ସରସ୍ୱତୀ ଶିଶୁ ମନ୍ଦିର, ସେଣ୍ଟ୍ରାଲ ୱାର୍କସପ୍ ଡିଏଭି ଗାର୍ଲସ ହାଇସ୍କୁଲ ପରିସରରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ ମହୋତ୍ସବ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ବନ ମହୋତ୍ସବ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ସହ ଚାରା ବଣ୍ଟନ କରାଯାଇଥିଲା। ତାଳଚେର ଥର୍ମାଲ ଡିଏଭି ସ୍କୁଲର ପ୍ରିନ୍ସିପାଲ ନିଶିକାନ୍ତ କର ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୁଲାଇ 6 ତାରିଖରେ ଅନନ୍ତ ବିହାର ଡିଏଭି ସ୍କୁଲର ପ୍ରିନ୍ସିପାଲ ଜ୍ୟୋତି ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଜଗନ୍ନାଥ ଡିଏଭି ସ୍କୁଲର ରମେଶ ଚନ୍ଦ୍ର ଦାସ ପ୍ରିନ୍ସିପାଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜୁଲାଇ 8 ତାରିଖରେ କଳିଙ୍ଗ ଡିଏଭି ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଇତିଶ୍ରୀ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଡେରାର ପ୍ରଧାନ ଆଚାର୍ଯ୍ୟ ନଗେନ୍ଦ୍ର ଚନ୍ଦ୍ର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଫାଇନାନ୍ସ ମେମ୍ବର ଜେବିଏନ୍ ରିପୋର୍ଟର ତଥା ଅନୁଗୁଳ ପ୍ରତିନିଧି ସନ୍ତୋଷ କୁମାର ମିଶ୍ର, ଶିକ୍ଷକ ସୁରେଶ ବାରିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ସେଣ୍ଟ୍ରାଲ ୱାର୍କସପ୍ ସ୍ଥିତ ଡିଏଭି ଗାର୍ଲସ ସ୍କୁଲରେ ପ୍ରିନ୍ସିପାଲ ସବିତା ପୂଜାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରମାର୍ଥନ ଫାଉଣ୍ଡେସନ ତରଫରୁ ସଭାପତି ତାପସ କୁମାର ମିଶ୍ର, ସମ୍ପାଦିକା କଳ୍ପନା ନାହକ, ସଭ୍ୟା କୁମୁଦିନୀ ଓଝା, ଅର୍ଚ୍ଚନା ସେଠୀ, କୃଷ୍ଣ ବଲ୍ଲଭୀ ଆଚାର୍ଯ୍ୟ, ରୀନା ଦେହୁରୀ, ମିତା ପ୍ରଧାନ, ରୁନୁ ବିଶ୍ୱାଳ, ସସ୍ମିତା ବେହେରା, ପ୍ରବୀଣ କୁମାର ଷେଣ୍ଢ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆମର ଶିକ୍ଷା ବିଭାଗ ସମିତି ତରଫରୁ ବନ ମହୋତ୍ସବ କରାଯାଏ। ଆଜି ଆମର ଡେରାର ବାପି ଭାଇ ତାଙ୍କର ସହଯୋଗୀ ଆସି ଏହି କାର୍ଯ୍ୟକ୍ରମ କରିଥିଲେ। ସେଥିପାଇଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଉ ଆମେ ବି ସହଯୋଗ କଲୁ। ଆମ ଶିଶୁ ଭାଇ ଭଉଣୀମାନେ ଭାଗ ନେଲେ। ଏହି ଭବିଷ୍ୟତରେ ଏଭଳିଆ ଅନୁଷ୍ଠାନ ସହିତ ଜଡ଼ିତ ରୁହନ୍ତୁ। ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଏତିକି ମେସେଜ ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ଆଉ ଗଛ ହିଁ ଜୀବନ। ଆଜି ଯାହା ବି ହେଉଛି ଗଛ ପାଇଁ। ଯଦି ଗଛ ଥାନ୍ତା ଏଇଭଳିଆ ଯେଉଁ ଆମର ସାଇକ୍ଲୋନ୍ ବା ବିଭିନ୍ନ ପ୍ରକାର ହେଉଛି ଦୁର୍ଘଟଣା ହେଉଛି ଏଇଭଳିଆ ସବୁ ଘଟିନଥାନ୍ତା। ସେଥିପାଇଁ ସମସ୍ତେ ଗଛ ଲଗାନ୍ତୁ। ଏତିକି ଆପଣଙ୍କୁ Yes sir. Yes sir. We take oath to take care of the plant and make भारत को खुशहाल बनाए, आओ हम सब पेड़ लगाए, भारत को खुशहाल बनाए, भारत को खुशहाल बनाए, आओ हम सब पेड़ लगाए। वृक्ष तो जीवन दायिनी है, पृथ्वी की वरदायिनी है, वृक्ष तो जीवन दायिनी है, पृथ्वी की वरदायिनी
दायिनी है, वृक्ष तो जीवन दायिनी है। कट ना पाए पेड़ों की और भी शाखाएं, आओ हम सब आओ हम सब। All of you take oath. ଆମେ ଶପଥ ନେଉଛୁ ଏହି ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ତାର ବଡ଼ ହେବା ଯାଏଁ କରିବୁ। आओ लगेगा ନାଇଁ ଏଇଟା ଠିଆ ଏଇଟା ସନ୍ଧ୍ୟା ନ୍ୟୁଜ୍ ରିପୋର୍ଟର ବସନ୍ତ କୁମାର ବାରିକଙ୍କ ସହ ସମ୍ପାଦକ ପ୍ରବୀଣ କୁମାର ଷେଣ୍ଢ, JBN TV, ଜାଗ୍ରତ ଭାରତ ନ୍ୟୁଜ୍, ତାଳଚେର। हम सब पेड़ लगाए, आओ हम सब पेड़ लगाए, भारत को खुशहाल बनाए, भारत को खुशहाल बनाए। आओ हम सब पेड़ लगाए, आओ हम सब पेड़ लगाए, भारत को खुशहाल बनाए, खुशहाल बनाए, भारत को खुशहाल बनाए, भारत को खुशहाल बनाए। आओ हम सब पेड़ लगाए, आओ। ବର୍ଷ ତାଳଚେର ବିଭିନ୍ନ ସ୍କୁଲ ମାଧ୍ୟମରେ ଯଥା 5ଟି DAV ରେ ଆମେ ଗୋଟେ ଭିନ୍ନ ଧରଣର ପ୍ରତିଯୋଗିତା ଆରମ୍ଭ କରିଛୁ, ଯାହାର ନାମକରଣ ଗ୍ରୀନ୍ ହିରୋଜ ନାମରେ ଦିଆଯାଇଛି। ଏହି ପ୍ରତିଯୋଗିତା ମାଧ୍ୟମରେ ଆମେ ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖାଏଁ ସାପ୍ଲିଂ ବା ଛୋଟ ଚାରା ପ୍ରଦାନ କରୁଛୁ। ସେ ଛୋଟ ଗଛଟିକୁ ସେମାନେ ନେଇ ନିଜ ଘର କିମ୍ବା ଆଖପାଖ ଅଞ୍ଚଳରେ ଲଗାଇବେ ଏବଂ ସେ ଗଛଟି ଯଦି ଆର ବର୍ଷ ବଞ୍ଚିଥିବ, ଯେଉଁ ପିଲାମାନେ ସେ ଗଛକୁ ବଞ୍ଚିବା ସକ୍ଷମ ହୋଇଥିବେ ସେମାନଙ୍କୁ ଆମେ ପ୍ରାଇଜ୍ରେ ପୁରସ୍କୃତ କରିବୁ। ପ୍ରଥମ ପ୍ରାଇଜ୍ 1000, ସେକେଣ୍ଡ ପ୍ରାଇଜ୍ 750 and third prize 500। এই ପ୍ରାଇଜ୍ଟା ଜଷ୍ଟ ଗୋଟେ ଆୱାରନେସ୍ ପାଇଁ, ପ୍ରାଇଜ୍ ତ କୌଣସି ବଡ଼ କଥା ନୁହେଁ। ସବୁ ବର୍ଷ ବନ ମହୋତ୍ସବ ହେଉଛି, ଆମେ ମଧ୍ୟ ଜାଣିଛନ୍ତି, କିନ୍ତୁ ଫ୍ୟୁଚର ଜେନେରେସନ୍ ଯେଉଁ ପିଲାମାନେ ଆମ ଦେଶକୁ ଗଢ଼ି ତୋଳିବେ, ଯେପରି ବର୍ତ୍ତମାନ ଟେମ୍ପରେଚର ରାଇଜ୍ କରୁଛି, ସେଥିପାଇଁ ସଜାଗ ହେବା ଦରକାର। କେବଳ ଛାତ୍ରମାନେ ଦରକାର। ଆଜିର ଟେମ୍ପରେଚର ହ୍ୟୁମିଡିଟି ଯେତେ ବଢ଼ିଲାଣି, ସେଥିପାଇଁ କେବଳ ଛାତ୍ରମାନେ ସଜାଗ ଦରକାର। ସେ ଛୋଟ ପିଲାମାନେ କନସିୟସ୍ ହେବେ, ଦେଶର ଡେଭଲପମେଣ୍ଟ ହେବ। ଦେଶର ଡେଭଲପମେଣ୍ଟ ହିଁ ଆୱାରନେସ୍ ଦରକାର। ଆଉ ସବୁ ତ ଆଜିକାଲି ଆପଣ ଜାଣିଛନ୍ତି, କାଗଜପତ୍ର ଚାଲିଛି କିନ୍ତୁ ଗଛ ବଞ୍ଚୁନି। ଗଛ ଯେଉଁ ପ୍ରକାର କଟା ଚାଲିଛି ସେ ଅନୁସାରେ ବଢ଼ିପାରୁନି। ଯଦି ଆମେ ଭାରତବାସୀ 135 କୋଟି ଲୋକ ଭାରତରେ ଅଛନ୍ତି, ଯଦି ସେ ପ୍ରତି ନିଜ ନାଁରେ ଗୋଟେ ଗଛ ଲଗାନ୍ତି, ତେବେ 135 କୋଟି ଗଛ ହେବ। ଏବଂ ଚିନ୍ତା କରନ୍ତୁ କେତେ ପରିମାଣ ଅକ୍ସିଜେନ୍ ବଢ଼ିବ ଏବଂ ଟେମ୍ପରେଚର କେତେ ଲୋ ହେବ। ମୋର ଆଶା, ଆମର ଛୋଟ ପ୍ରୟାସ ଆମର ଫାଉଣ୍ଡେସନ୍ ତରଫରୁ ଆମେ ଯାହା ଆରମ୍ଭ କରୁ ସକ୍ସେସ୍ ହେବ। ଯେହେତୁ ତାଳଚେରବାସୀ ଜାଣୁଥିବେ ଯେ ଟେମ୍ପରେଚର କେତେ ବଢ଼ୁଛି, ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ ସେଇ ଅନୁସାରେ ଗଛ ଲାଗିପାରୁନି। ତେଣୁକରି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କର୍ମକର୍ତ୍ତାମାନେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଏବଂ ଆଶା ଛୋଟ ବିଶ୍ୱାସ ଯେ କାର୍ଯ୍ୟ ନିଶ୍ଚିତ ସକ୍ସେସ୍ ହେବ।